ଗ୍ୟାସ୍ ଟାଙ୍କି ଫାଟି ଦୁଇ ବଖରା ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ବସ୍ତା ଥାନା ପେଗରପଡ଼ା ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 7ଟା ସମୟରେ ଏହି ଗ୍ରାମର ଜୟଶଙ୍କର ବେହେରାଙ୍କ ଘରେ ରୋଷେଇ ହେଉଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ପରେ ନିଆଁକୁ ଆୟତ୍ତ କରିବାକୁ ଜୟଶଙ୍କର ଯାଉଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଛପର ସହିତ ବାହାରେ ପଡ଼ିଥିଲା। ପରିବାର ଲୋକେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ପଳାଇ ଆସିଥିବା ବେଳେ ଜୟଶଙ୍କରଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିଲା। ଏଥିସହିତ ଘରେ ଥିବା ଧାନ, ଚାଉଳ, ଲୁଗା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ନିଆଁରେ ପଡ଼ୋଶୀ ବିପିନ ବିହାରୀ ପାତ୍ର, ଅଶୋକ ପଣ୍ଡା ଏବଂ ଜୟରାମ ରାଉତଙ୍କ ଘର ଆଂଶିକ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ନିଆଁରେ କାହାରି ଧନ ଜୀବନ କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଆମ ନିଜ ଘରେ। କେମିତି କଣ ନିଆଁ ଲାଗିଲା ଟିକେ କହିଲେ? ସେ ରୋଷେଇ କରୁଥିଲେ, ଗ୍ୟାସ୍ ରୁଟି କରୁଥିଲେ, ସେ ଟାଙ୍କିରେ ଲାଗିକି ନିଆଁଟା ଧରିକି ନିଆଁ ଲାଗିଗଲା। କାହାର କଣ କ୍ଷତି? ନା, କ୍ଷତି କାହାର କିଛି ନାହିଁ, ଜିନିଷ ପତ୍ର କିଛି ଇଏ କରିବେନି। କଣ କଣ ଜିନିଷ ପତ୍ର ଯାଇଥିବ? ଟୋଟାଲ ଜିନିଷ ଯାହା ଥିଲା ସବୁ ଯାଇଛି। ଟିଭି, ଫ୍ରିଜ, ଇନଭର୍ଟର, ଗ୍ୟାସ୍ ଟାଙ୍କିରେ ବ୍ଲାଷ୍ଟ ହେଇଗଲା। ଆଉ ଜିନିଷ ପତ୍ର? ଜିନିଷ ପତ୍ର କିଛି କାଢି ହେଇନି, ସବୁ ନିଆଁ ଲାଗିଯାଇଛି। ଗଡରେଜ ଦିଟା ଥିଲା, ପଲଙ୍କ ଦିଟା ଥିଲା, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। କେତେ ପାଖାପାଖି ଧାନ ଥିଲା? ହଁ, ଧାନ ଥିଲା 20-25 କୁଇଣ୍ଟାଲ। ଚାଉଳ? ଚାଉଳ କମ ଥିଲା, 6-7 କୁଇଣ୍ଟାଲ ଖଣ୍ଡେ। ନମସ୍କାର, ମୋ ନାଁ ବିଶ୍ୱନାଥ ରାଉତ। ଆମ ଘର ପାଖ ଜୟଶଙ୍କର ବେହେରାଙ୍କ ଘର, ଆଜବେଷ୍ଟର ଘରଟି ଟୋଟାଲ ଯେତିକି ଜିନିଷ ଥିଲା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ରୋଷେଇ କରୁଥିଲେ, ଗ୍ୟାସ୍ ମାଧ୍ୟମରେ ଯେତେବେଳେ ରୋଷେଇ କରୁଥିଲେ, ରୁଟି ବନଉଥିଲେ, ଗ୍ୟାସ୍ ପାଇପ୍ଟି ଲିକେଜ୍ ହେଇ ଗ୍ୟାସ୍ଟି ନିଆଁ ଧରି ସମ୍ପୂର୍ଣ୍ଣ ଘରଟି ନଷ୍ଟ ହେଇଗଲା। ତାଙ୍କର ଇନଭର୍ଟର, ଗ୍ୟାସ୍, ଦୁଇଟା ଗଡରେଜ ଥିଲା, ଫ୍ରିଜ୍ ଯାହା ବି ଥିଲା ସବୁ କିଛି ପୋଡ଼ି ନଷ୍ଟ ହେଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଛି। କଣ ଚାହୁଁଛନ୍ତି, କଣ କହିବାକୁ ଚାହୁଁଛନ୍ତି ଗାଁ? ତାଙ୍କର ଯାହା କ୍ଷତି ହେଇଛି, ସରକାରଙ୍କୁ ଆମେ ପ୍ରାର୍ଥନା କରିବା ଯେ ତାଙ୍କର ଯାହା କ୍ଷତି ହେଇଛି ତାଙ୍କୁ ଦେବେ, ଦାବି କରୁ। ଫାୟାର ଗାଡ଼ି ଆସିକି ପହଞ୍ଚିଛି? ଫାୟାର ଗାଡ଼ି ଟିକେ ଲେଟ୍ରେ ପହଞ୍ଚିଲା, ଯେହେତୁ ଆମର ରାସ୍ତାର ଟିକେ କମ୍ୟୁନିକେସନ ସୁବିଧା ନାହିଁ। କୁନିସିତା ପଟୁ ବି ଆସିପାରିଲା ନାହିଁ। ମଥାନି ଛକ ଦେଇକି ଯେଉଁ ନଦୀବନ୍ଧ ରାସ୍ତାଟା ଅଛି, ଠିକ୍ ଠାକ୍ ନାହିଁ ତ, ସେଇଥିପାଇଁ ଫାୟାର ଗାଡ଼ି ବହୁତ ଡିଲେରେ ପହଞ୍ଚିଲା। ପାଖାପାଖି 40-45 ମିନିଟ୍ ପରେ ଫାୟାର ଗାଡ଼ି ପହଞ୍ଚିଲା। ଆପଣଙ୍କ କତିରୁ ଫାୟାର ଷ୍ଟେସନ କେତେ ବାଟ ପାଖାପାଖି? ଏଇଠି 3 କିଲୋମିଟର୍ସ ହବ, 3 କିଲୋମିଟର୍ସ। ତ ଆମେ କୁଇକଲି ଇନଫର୍ମ କରିଥିଲୁ, କିନ୍ତୁ ଫାୟାର ଗାଡ଼ି ବହୁତ ଡିଲେରେ ପହଞ୍ଚିଲା, ଯେହେତୁ ରାସ୍ତା ବି ଠିକ୍ ଠାକ୍ ନାହିଁ। ସରକାର କଣ ନିବେଦନ କରିବେ? ସରକାରକୁ ନିବେଦନ କରିବା, ଆମର ଆଗାମୀ ଦିନରେ ଯଦି ଏଭଳିଆ ଦୁର୍ଘଟଣା କାହାରି ନ ହଉ, ଯଦି ବି ହଉ ରାସ୍ତାଟି ଆମର ଠିକ୍ ଠାକ୍ ହେଇଯାଉ, ଯାହାକି ଫାୟାର ଗାଡ଼ି କୁଇକଲି ରେସ୍ପଣ୍ଡ କରିବ ଆଉ ଠିକ୍ ଠାକ୍ ନିଆଁ ବି ମିଭେଇ ଦେବ। ଯାହାକି ତାଙ୍କର 100% ତାମାନେ ଟୋଟାଲ ପୋଡ଼ିଗଲା, କିଛି ରିକଭରି ହେଇପାରିଲା ନାହିଁ। ତ ଆଗାମୀ ଦିନରେ କାହାର ବି ଯଦି ଏଇଭଳିଆ ଦୁର୍ଘଟଣା ହବ, ଯଦି ଫାୟାର ଗାଡ଼ି ଯଦି ଜଲ୍ଦି ପହଞ୍ଚିଥାନ୍ତା ତ ନିଆଁ ମିଭେଇ ଦେଇଥିଲେ କିଛି ଜିନିଷ ତାଙ୍କର ସେଭିଂ ହେଇଯାଇଥାନ୍ତା।